चरिता सुना डकैले अधीन आस आस जोटदार मो पाखक आस मोर पुत्र वीरबाबू को संगर घेनिया माया रे आके सा
ইন্দ্রজিৎ ছিলে ধীরা বরং কাজে ভালো। তুমি কহিব ইন্দ্রজিৎ জীবନରେ ନାହିଁ তুমি নগরে লঙ্কাপুরী নিশ্চয় ধ্বংস ହେବ ବୋଲି କହିବ। ଶ୍ରୀରାମ ଲକ୍ଷ୍ମଣ ମୋର ମନ୍ଦତା ପ୍ରେମନ୍ତ। তুমি কহিব ইন্দ্রজিৎ ଆଉ ଜୀବନରେ ନାହିଁ তুমি ନଗଲେ ଲଙ୍କାପୁରୀ ନିଶ୍ଚୟ ଧ୍ୱଂସ ହେବ ବୋଲି କହିବ। ବୋଝାଇକା ତ୍ରିପୁତ୍ରକୁ ବହନ ଆଣ। তুমি ପାହାତଳ ଉପରକୁ ଯାଇ ମୋର ପୁତ୍ର ବୀରବାବୁକୁ ନାନାଦି ଆଶ୍ୱାସନା ବାକ୍ୟ କରି ତୁମ ସଙ୍ଗରେ ଘେନି ଆସ। ତଥା ଆଦେଶ ମହାରାଜ। पार्वती वल्लभाय नमः शिवाय। ओम नमः शिवाय। ओम नमः
নিকটে মিলিলা কবির বিজে করি শান্তি কর পাতাল গঙ্গা নিকটে মিলিলা কবির তাহি বিজে করি শান্তি কর দরতার পাশে হইলা প্রবেশ কারণে তাঙ্ক রাবণর শিষ্য লঙ্কাপুর ছাড়ে কিন্তু সদর কহিলা যে সকল বৃত্তান্ত যুবরাজ ତୁମେ ଲଙ୍କା ନଗର ଛାଡି ଆସିଲ କାହିଁକି? ଲଙ୍କା ଖବର କହିବା ପାଇଁ ଆପଣଙ୍କ ପାଖକୁ ତୁମର ପିତା ପଠେଇଛନ୍ତି। ସମ୍ବାଦ ନିର୍ଭୟ ଚିତ୍ତରେ ପ୍ରକାଶ କର। ବଲୟା ପର୍ବତରେ ଅଛନ୍ତି ଶ୍ରୀରାମ ଲଙ୍କା ଗଡ଼ ପଶିନ ଯେ କରେ ସଂଗ୍ରାମ ଯୁବରାଜ ସୁବଳୟ ପର୍ବତରେ ରାମଚନ୍ଦ୍ର ଗୋଡ଼ କରି ରହି ଲଙ୍କାକୁ ଆସି କୁମ୍ଭକର୍ଣ୍ଣ ମେଘନାଦ ଓ ଅନେକ ପୁତ୍ରନାଥୀଙ୍କୁ ଯୁଦ୍ଧରେ ନିହତ କଲେଣି। ଦଶ ଶ୍ରୀ ଅନ୍ନ ଜଳ ଅକରାଇ ଗ୍ରାସ ମତେ ହକାରି ତେସିଲା କହରା ଯେ ପାସ ଯୁବରାଜ ତୁମର ପିତା ଅନ୍ନ ଜଳ ଭୋଜନ କରୁନାହାନ୍ତି ସେଥି ସକାଶେ ମୋତେ ତୁମ ପାଖକୁ ପଠାଇଛନ୍ତି। ରାବଣ ବଇଲ ବୀର ବାହୁକେ ଯେ ଆନ, ପୁତ୍ର ନଥିଲେ ନିଜେ ହରାଇବି ପ୍ରାଣ। ତୁମର ପିତା କହିଛନ୍ତି ଇନ୍ଦ୍ରଜିତ ଯୁଦ୍ଧରେ ନିହତ। ଏବେ ମୋର ପୁତ୍ର ବୀର ବାହୁ
যদি আসে এ লঙ্কা নগরীরে রাগ সিংহাসন অধীশ্বর হয়ে সুখ শান্তিরে শত্রুকে নাশ করে ভোগ বিনাশ করে বলে ইন্দ্রজিত মলাবে লঙ্কা ভাগ করো শত্রুকে মারিল মোরা মানসে উদ্ধরো তোহর বাহুকু বাবু করিয়াছি আস লঙ্কা কটক তুমে দেবে করি যুবরাজ জটধর ତୁମର ବାହୁବଳକୁ ରାଜା ବିଶେଷ ଆଶା ଭରସା କରୁଛନ୍ତି ଚାଲନ୍ତୁ ଲଙ୍କା କଟକକୁ ଯିବା ଶୁଣି କରି ଭୀର ବାହୁ ହରିଲା ଉଲ୍ଲାସ। বাঞ্ছা মোর পূর্ণ করে ମୁଁ ଯାଉଛି ପାର୍ବତୀ ପତି ମୋର ମନ କାମନା ପୁଣ୍ୟ କଲେନି ଅଟକେଶ୍ୱରଙ୍କୁ ଯାଏ କରା କଦର୍ଶନ। पूजा विधि करे करा एरा से प्रसन्न। दिव्य कुंडल चंद्र ललित हे शिवापति पार्वती पति त्राहि मां भव हे उमांग शेखर मोर मनोकामना पूर्ण करंतु प्रभु प्रसन्न होइल हर जाति देले भर। वीर बाहु जगाइला करे देव नाथ अभयंक वर। मोर अंगे धरे दिवा सपुर देशर। हे उमंग शेखर मोर शरीर जेपरी शत्रुर स्वर निक्षेप हेबनी मते हेबर प्रदान मायामय करि दिने पुरा मुखे नेबे। उपत प्रकट कथ प्रभु मो जाने रे।
ମହାପ୍ରଭୁ କୃପା ଭିକ୍ଷା କରନ୍ତୁ। ପ୍ରଣାମ ଘେନା କରନ୍ତୁ ପିତା।
मोर मान रक्षा करो तोर बाहु पूजावे करियति आशा। मोर मान रक्षा करी छात्र मानव विनाश करिया मेरा बाहुबल बारे धोड़ा धोड़ा कबा कबा
ପିତା ତୁ ରଣ ଛାଡ଼ି ଏକାକୀ ହୋଇ ଆସିଲୁ କାହିଁକି? ବୀର ବାହୁବଳ ଶତ୍ରୁ ଘରେ ବୀର ବାହୁବଳ ଶୁଣ ତତ ରାମ ଲକ୍ଷ୍ମଣ ବୀର ମାୟା ମାୟା ରାମ ବାଜ କରି ଗଦା ଚକଟି ପିତା ପୁତ୍ର ଅନେକ ପ୍ରକାର ଗଦା ଶକ୍ତି ଶୂଳ ପ୍ରହାର କରି ତଥାପି ଯୁଦ୍ଧରେ ଜିଣି ପାରିଲି ନାହିଁ। ତାଙ୍କ ଶରୀରେ ବଜ୍ର ଅଛି ଘଟି ରଣେ ତାହାକୁ କେ ପାରି ଅକାନ୍ତି। ପିତା ପୁତ୍ର ତାଙ୍କର ଶରୀରରେ ବଜ୍ର ଭଳି କଠୋର ଶୁଣି ସନ୍ତୋଷ ହୋଇଲା ରାବଣ ପୁଣି ଆଲିଙ୍ଗନ କଲା। ବୀର ବାହୁ ଚଳିଲା ନିଜ ପୁରା ହେ ଲଙ୍କାପତି ଆଜି ରାବଣ ଓ ବୀରବାହୁ ବିଚାର କରିଛନ୍ତି। ଆଜ ରାତ୍ରରେ ବୀରବାହୁ ଯାଇ ମାୟା ଯୁଦ୍ଧ କରିବ। ତେଣୁ ମତେ ତୁମର ଝିଅ ତ୍ରିଜଟା ପଠାଇଛନ୍ତି। ତେଣୁ ସାବଧାନ ସାବଧାନ ସାବଧାନ। ଶୁଣି ବିଭୀଷଣ ଉପାୟ କର ରାମ ଚାହିଁରେ ସାବଧାନ ଶୁଣି ମାର ଭୂବୀର ବୀର ବାହୁର ପ୍ରତିଜ୍ଞା ଅପାର। আজ রাত্রে মায়া আসিব মায়া ময়ূরে শত্রু আসিব। ପ୍ରଭୁ ଅଖିଳପତି କୁହନ୍ତୁ ଲଙ୍କାପତି ବୀରବାହୁ ପ୍ରତିଜ୍ଞା କରିଛି ଆଜ ରାତ୍ରରେ ନାନାଦି କୂଟ କପଟ କରି ଯୁଦ୍ଧ ଆରମ୍ଭ କରିବ। ଏହି କ୍ଷଣି ମୋର ଝିଅ ତ୍ରିଜଟା ଦୂତ ପଠାଇ ଦୂତ ମତେ ଆକାଶ ମାର୍ଗରୁ କହିଗଲାଣି। ଆମକୁ ଆଜି ସାବଧାନରେ ରହିବାକୁ ପଡ଼ିବ। আজ শত্রুকু মূল করে নাশ
ବୀର ବେଦ ଆସି ରଜରେ ପ୍ରବେଶ ହେଲାନି ବେଗେ ଯାଇ ମୋର ଶତ୍ରୁକୁ ବିନାଶ କରି ଆସ ଶତ୍ରୁ ମଲେ କରିବି ନିଶ୍ଚିନ୍ତ ମୋର ଧ୍ୟାନ ବେଦ ଛାତ୍ରୀ ମାନେ ମୁଁ ନିଶ୍ଚିନ୍ତ ହୋଇ ରହିବି ସୁର ସୁର ନାରୀ କରି ପର ମାୟାରୁ ରଜିବେ ରାତ୍ରରେ ମାୟା ପ୍ରକାଶିବି ଶତ୍ରୁ ମାରିତ ମାନବୁ ଧରିବି ଶୁଣେ ରାବଣ ସନ୍ତୋଷ ହୋଇଲା ବୀର ବାହୁକୁ ଚାଲିଲା तो दादा ଆଜ୍ଞା ମହାରାଜ जाओ स्वान्न सावंत सजा कर ଆଜ୍ଞା ମହାରାଜ आज मोर पुत्र वीर बाबू युद्ध को समापन करियो ଆଜ୍ଞା ଶିରଦାର୍ଯ୍ୟ ମହାରାଜ ଓ ସୈନ୍ୟମାନେ ଆସ ଆସ ଯୁଦ୍ଧକୁ ଯିବା ଦୋଳ ଢମା ଟମକବା ଜୟ ବେର ଦ୍ୱାର মায়ারতে ধরিবি হয়ে সারথে দেব এলাত দে দেবা রাত আজে মো পিতা ছাত্র ঘরে বানি হাত দূতবর মহারাজ এতে বলে বেরা সঙ্গ সাবন্ত সংগ্রাম বিজয় কোলা হয়ে গোপবরা ধর ধর মার মার তোমায় পার ধর
ପ୍ରସ୍ତୁତ ଅଛି। ବିନାଶ କହିବେ ନାହିଁ। ଜୟ ହେ ଶ୍ରୀରାମ ଚନ୍ଦ୍ର वीर बाहू तुम्हें ही मोर परम भक्त मु तुमको विनाश करी नहीं मु तुमको विनाश कले मत भक्त बांधव बोली डाकिले कहीं भक्त मत डाकिले भक्त
ମୋର କର୍ମସ୍ଥାନ ଲୁଣ୍ଠି ହୋଇଯାଉଛି। ଭଗତ ମୋର ଅନାଇ ଘର, ଭଗତ ମୋର ଖେଳର ଘର, ଭଗତ ସଖ ଭଗତ ରାଜା, ଭଗତ ରୂପ ଭାରେ। ବୀର ବାହୁ ତୁମେ ହିଁ ମୋର ପରମ ଭକ୍ତ, ମୋ ସଙ୍ଗରେ ଖେଳ କରୁଛ କର, ମୁଁ ତୁମକୁ ବିନାଶ କରିବି ନାହିଁ। ଏ ପ୍ରକୃତରେ ପରମ ଏ ଦୟାଳୁ ରାଘବ ମୋତେ ଆଉ ବିନାଶ କରିବି ନାହିଁ। ମୁଁ ଏହାଙ୍କଠାରେ ମୋର ଅସୁର ପ୍ରକୃତି ଦେଖି ଏହାଙ୍କ ଅସ୍ତ୍ରରେ ମରେ ପାଖରେ ସ୍ଥାନ ପାଇବି। ଓ କାହିଁକି ଭକ୍ତ ତୋର ହେବି ରେ ମାନବ, ଓ କାହିଁକି ଭକ୍ତ ତୋର ହେବି ରେ ମାନବ, ବଳଦେରେ ମୋ ସଙ୍ଗରେ କର ତୁ ଆରମ୍ଭ, ମୋ ସଙ୍ଗରେ ରେ ରେ ମାନବ ଜଟିଆ, ମୁଁ ତୋର ଭକ୍ତ ହେବି ଯାଇ, ଶୀଘ୍ର ଧର ଅସ୍ତ୍ର, କରିବା ସମର, ଜାଗି ଉଠ ସତ୍ୟ କରେ। ପ୍ରଭୁ ବିଶ୍ୱପତି ମୂର୍ଖ ମହାବେଶ ବୀର ବାହୁ ହଉଛି ଛଦ୍ମବେଶୀ ଭକ୍ତ, ଏ କପଟୀ ଭକ୍ତ, ଏ ଅନ୍ୟସାରେ ମରିବ ନାହିଁ। ଏହାକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତୁ ପ୍ରଭୁ, ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତୁ। ଏ ରାକ୍ଷସ, ଏହି ମୋର ଅସ୍ତ୍ର ସମ୍ଭାଳ।